ଆସ୍କା ବସ୍ ଷ୍ଟାଣ୍ଡରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇଟି ହୋଟେଲ ନିଆଁରେ ଭସ୍ମୀଭୂତ। ଗଞ୍ଜାମ ଜିଲ୍ଲା ଆସ୍କା ବସ୍ ଷ୍ଟାଣ୍ଡଠାରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇଟି ହୋଟେଲ ନିଆଁରେ ଛାରଖାର ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ଘଟଣା ଘଟିବା ପରେ ଖବର ପାଇ ଆସ୍କା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ହେଲେ ସେତିକି ବେଳକୁ ସବୁ ଛାରଖାର ହୋଇ ନିଆଁରେ ଭସ୍ମୀଭୂତ ହୋଇଯାଇଥିଲା। ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ଆସ୍କା ବସ୍ ଷ୍ଟାଣ୍ଡରେ ଏହିଭଳି ଅଗ୍ନିକାଣ୍ଡ ଘଟିବା ଏକ ଅଭାବନୀୟ ବୋଲି ଆଲୋଚନା ହୋଇଛି। ରିପୋର୍ଟ ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା।